ମୋ ପରିବାରରେ କୌଣସି ମିଡ଼ିଆ ଭାଇ ହସ୍ତକ୍ଷେପ କରନି। ଭଗବାନ ମୋ ପରିବାର ଗୋଟେ ଶାନ୍ତି ପରିବାର, ମୋର ଯୋଡ଼ିଏ ପୁଅ, ଆମ ଜାତିଟା ଅଲଗା ପ୍ରକାର, ପୁରା ମାନେ ଖଣ୍ଡିଆ ହେଇକି ଥିବୁ, ହଜାରେ ଫାଟ, ପୁରା ସିଂହ, ମଇଁଷି ସିଂହ, ଆଉ ଯେତେବେଳେ ଯିବୁ ବାପ ପୁଅ ସବୁ ସୈନ୍ୟ ସାମନ୍ତ ଧରି ପଶିବୁ ଯେ କଳା କରିଦେବୁ, କିଛି ତମର ଦୋଷ କରିନୁ ଆମେ। ମୋ ପୁଅ କହୁ କହୁ କହିଦେଇଛି ସେ ଗୋଟା ମାନେ 150 କଣ୍ଟ୍ରି ବୁଲଉଲାଣି ପାଇଲଟ, ଆଜି ନ୍ୟୁୟର୍କରେ ନା ଅଛି, ସିଏ କହିଦେଲା ମୁଁ ଠିଆ ହେବିନି କଂଗ୍ରେସ ଦଳରୁ, କ'ଣ ଗୋଟେ ବିରାଟ ଭୁଲ। ମୋତେ ପଚାରିଲେ ଚେଲା କୁମାର ଆପଣ ପୁଅ କହିଛନ୍ତି ଏଇ, ଆମକୁ ହଁ ଭୁଲ କରିଛେ ନା ପରିଶ ଝିଅ। ଶରଦ ପଟ୍ଟନାୟକ ପଚାରିଲେ ସୁର ଭାଇ ଏମିତି ପୁଅ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ମୁଁ ଗୋଟେ ମାମୁଲି ଭୁଲ କରିଛି, ସେ ମୁଁ କଂଗ୍ରେସ ଠିଆ ହେବି କହିଛି, ଗୋଟେ ମାମୁଲି ଭୁଲ, କେଡ଼େ କେଡ଼େ ଭୁଲ କରି ଲୋକ ରହିଛନ୍ତି, ଯଦି ସେ ଭୁଲ କରିଛି ତାକୁ ପନିସମେଣ୍ଟ ଦିଅ, ସସ୍ପେଣ୍ଡ କରିଦିଅ, ମୁଁ କହିଛି। ତାକୁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ, ମୁଁ କହିଛି 2024ରେ ସେ ଜଟଣୀରୁ ମନମତ ନମିନେସନ କରିବ ଏବଂ ଆପଣମାନଙ୍କୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରତିଜ୍ଞା କରି କହୁଛୁ, ତାକୁ ଆପଣ ବିଧାୟକ ହିସାବରେ ଓଡ଼ିଶା ଆସେମ୍ବଲିକୁ ପଠାଇବେ, ମୁଁ ସେ କଥା ଏଇନା କହିପାରିବିନି। ଆମ ଦଳ ଆଗ ଫାଇନାଲ ହଉ, ଏ ଟିକେଟ ଫାଇନାଲ ହେଲେ କିଛି ନାହିଁ, ଖାଲି ନଙ୍ଗଳା ହେଇକି ଗୋପାଳୀ ଆମ ପୁଅ ଶୁଣା ବାହା ହେଇନୁ କି ଆମେ ଚଉଠି ରାତି କରିନୁ, ହଁ ଖାଲି ଗୋଟେ ଶୁଖିଲା ଆବାଜ ଆଏ, ଆଗ ନୋଟିଫିକେସନ ହଉ, ଟିକେଟ ବଣ୍ଟା ହଉ, ମୋ ପୁଅ କଂଗ୍ରେସ ନ ଠିଆ କଣ ଅନ୍ୟ ଠିଆ ହବ, ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି। ସେ ଅଲ୍ପତ ଲଢିବ, ମୋ ବ୍ଲଡ ଯଦି ଜନ୍ମ ହେଇଥିବ ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ, ଯେ ଦରକାର ପଡ଼ିନି ଏଇନା। ମୁଁ ତାକୁ କହିଛି ମୁଁ ଯାହା କହିବି ରାଜି ନା ହଁ, ବଡ଼କୁ ପଚାରିଛି ରାଜି ନା ହଁ, ସାନ ଦି ପୁଅ ଯାହା କହିଛନ୍ତି, ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି, ମୋ ପୁଅ ଗୁଡାକ ଏତେ କଷ୍ଟ କରି ନାଁ କରିଛନ୍ତି ତାକୁ ଡ୍ୟାମେଜ୍ କରନି, ହଁ ଏକଦମ ଅବାଗିଆ ଲାଗୁଛି। ତାପରେ ଆମ ଦଳରେ ବି କିଛି ଲୋକ ଅଛନ୍ତି, ଓ ମୋ ବୋପା ଯେମିତି ଚିରଞ୍ଜୀବୀ ଚାଲିଯାଇଛନ୍ତି, ମୁଙ୍କି ବି ଚାଲିଯାଇଛି, କେତୁଟା ଓ ଖାଲି ନାଗା ନାଚ ପକଉଛି, ଖଣ୍ଡେ ଭୋଟ ନାହିଁ, ସରପଞ୍ଚ ଜୀବନରେ ହେଇନାହାନ୍ତି, ସେମିତି ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ, ଆରେ ତେମେ କ'ଣ ତଡ଼ି ହେବେ। ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ କୁଛ କୁଛ 5 ଜଣ ହେଉଛ, ଚୁପ୍ ହେଇ ରୁହ, ମୁଁ ତମର କ୍ଷତି କରିନି, ତମେ କଂଗ୍ରେସର କିଛି ପ୍ରପର୍ଟି ନୁହଁ, କଂଗ୍ରେସକୁ 10 ଖଣ୍ଡ ଭୋଟ ଦେଇପାରିବନି 4-5 ଜଣ, ତମ ନାଁରେ ବଦନାମ ହିମାଳୟ ଭଳିଆ ଓଡ଼ିଶାରେ, ମୁଁ କେବେ କହିନି କି କିଛି କହିନି, ଯଦି ତମେ ଚୁପ୍ ନ ରହିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳୁ ସମ୍ଭାଳିବ ତମେ। Thank you.